ଲାଗିଲାଣି ନା ଲାଗିନି? ଭୋକ ଲାଗିଲାଣି ମୁଁ କହିପାରିବିନି କିଛି କଥା ମାନେ ଏତେ ଜୋରେ ଭୋକ ଲାଗିଲାଣି ତାପରେ ପୁଣି ବର୍ଷା ହେଲାଣି ତାପରେ ପୁଣି 8:14 7ଟାରୁ ଆସିକି 8ଟା ଯାଏଁ ଠିଆ ହେଇଛୁ 1 ଘଣ୍ଟା ଯଦି ଟିକେ ଇନକେସ୍ ଲେଟ୍ ହେଇଗଲା ଡ୍ୟୁଟି ଆସିବାର ବସ୍ ହେଇଗଲା ବର୍ଷା ମିନିଟ୍ ବସ୍ ଲେଟ୍ ହେଇଗଲା ବୋଲି ଆମେ ନା 1 ଘଣ୍ଟା ୱେଟ୍ କରୁଛୁ ପୁଣି ଏଇଟା କହିବି ହେଉନି ମାନେ ବସ୍ ଆସିବ କି ନାହିଁ ବର୍ଷା ପାଗ ଅନିର୍ଦ୍ଦିଷ୍ଟ ହେବ ସେଟାକି କ୍ୟାନସେଲ୍ କରିଦେଲା। ଦେଖନ୍ତୁ ଆଜି ମାନେ ଏତେ ଦୁଃଖର ଦିନ ରଥଯାତ୍ରା ସକାଳୁ ତ ଆସିଲା ସବୁ କ୍ଲିନିକ୍ରେ ବସିଲୁ ପେସେଣ୍ଟ ଯାହା ବି ଆସିଲେ ଯାହା ଗଲା ଠିକ୍ ଆମେ ବାହାରିବା ଟାଇମ୍ରେ ମାନେ ଆମର ଡ୍ୟୁଟି ଅଫ୍ ହେଲା ଟାଇମ୍ରେ ଦେଖନ୍ତୁ ପେସେଣ୍ଟ ଆସିଲେ ଏକ୍ସରେ ପାଇଁ ଯେହେତୁ ଆମର ଯେ ସିନିୟର ଷ୍ଟାଫ୍ ସିଏ ଛୁଟିରେ ଅଛନ୍ତି ଆଜି ତ ମ୍ୟାମ୍କୁ ବି ତାଙ୍କ ଦେହ ଭଲ ନାହିଁ ଆଜି ଆସିନାହାନ୍ତି ତ ଯେହେତୁ ଆମେ ବାହାରିଲା ଟାଇମ୍ରେ ଏକ୍ସରେ ଆସିଲେ 5ଟା ଏକ୍ସରେ କ'ଣ କରିବୁ ବାଧ୍ୟ ହେଇକି ଆମେ ଏକ୍ସରେ କଲୁ ପୁଣି ଆସିଲୁ ଦେଖନ୍ତୁ ମାନେ 6 ସେକେଣ୍ଡ 5 ସେକେଣ୍ଡ ବୋଲି ଲେଟ୍ ହେଇଗଲା ବୋଲି ଦେଖନ୍ତୁ ଆମେ 7ଟାରେ ଆସିଲୁ 8ଟା ଯାଏଁ ଠିକ୍ ଅଛି ଦେଖିଲା ଟାଇମ୍ଟା ଆପଣ ବିଲିଭ୍ କର ଦେଖନ୍ତୁ 8:14 ହେଲାଣି ଦେଖନ୍ତୁ କେହି ନାହାନ୍ତି ଯେଉଁ ଆମେ ଯେଉଁ ଷ୍ଟପେଜ୍ ଠିଆ ଦେଖନ୍ତୁ କେହି ନାହାନ୍ତି ଆମେ 2 ଜଣ କିନ୍ତୁ ସେଇଟା ମାନେ କେହି ବୁଝିବାର ନାହିଁ ଯଦି ତୁମ ଜୀବନରେ ଦୁଃଖ କ'ଣ ଜବ୍ କରିକି ଆଉ ଖୁସି କ'ଣ କହିବ କେତେବେଳେ ଯେତେବେଳେ ଷ୍ଟ୍ରଗଲ୍ ଲାଇଫ୍ ସରିଯିବ ଆଉ ଯେତେବେଳେ ଖୁସିର ଲାଇଫ୍ ଆସିବ ନା ଦେଖନ୍ତୁ ଫାଇନାଲି ଏବେ ବସ୍ ଆସିଲା ମାନେ 1 ଘଣ୍ଟାର ଅପେକ୍ଷା ପରେ ଏବେ ଆସିଲା 1.5 ଘଣ୍ଟା ପାଖାପାଖି 1.5 ଘଣ୍ଟା ଅପେକ୍ଷା କଲା ପରେ ଏବେ ବସ୍ ଆସିଲା ମାନେ ଏବେ ହେଲାଣି 8:30 ଆମେ ଯାଇକି ପହଞ୍ଚୁ ପାଖାପାଖି 9:10 15 ପାଖାପାଖି 9:05 ପାଖାପାଖି ହେଇଯିବ ତ ୟାପରେ ରୋଷେଇ କରିବୁ କ'ଣ ଖାଇବୁ କ'ଣ ଆମ ଦେହ ଠିକ୍ ରହିବ ତାହେଲେ ଆମେ କେମିତି ପାଠ ପଢ଼ିବୁ ଦେଖନ୍ତୁ ବାଧ୍ୟ ହେଇକି ଆମେ ଜବ୍ ଛାଡ଼ିବୁ ମେଡ଼ିକାଲ ପାଇଁ ଆନାଟୋମି ଫିଜିଓଲୋଜି ଅଛି ଏନ୍ ମୁର୍ଗେଶ ନାହିଁ ତ ଆଜି ଏମିତି ଭାଗ୍ୟ ଯେ ଏପଟୁ ଆସିଲୁ ଲେଟ୍ରେ ଡ୍ୟୁଟିରୁ ତାପରେ ଯେହେତୁ ଏକ୍ଜାମ୍ ପାଖେଇ ହେଲାଣି ଏଣ୍ଟ୍ରାନ୍ସ ସେଥିପାଇଁ ଆମେ ଟିକେ ଆନାଟୋମି ଫିଜିଓଲୋଜି ବହି ଆଣିବା ପାଇଁ କେତେ ଦୋକାନ ଯେ ବୁଲିଲୁ ହାର୍ଡଲି 7-8 ଦୋକାନ ବୁଲିଲା ପରେ ପାଇଲୁ। ତ ଯେହେତୁ ଗୋଟେ ନୂଆ ଏଡ଼ିସନ୍ ଆସିଛି ସେଥିପାଇଁ ଆମର ଟୋଟାଲ୍ 23 ଟପିକ୍ ଥିଲା କିନ୍ତୁ ନୂଆରେ 24 ଅଛି ଯେଉଁଟାକି ଆଡ଼୍ ହେଇଛି ଗୋଟେ ଓଜେନେସିସ୍ ଆଉ ସ୍ପୋରୋଜେନେସିସ୍। ଫାଇନାଲ୍ ରଶ୍ମିଦି ବୁକ୍ ଧରିକି ଆସିଲେ। ଯଦି ଆପଣଙ୍କୁ ଆଜି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି ଜୟ ଜଗନ୍ନାଥ।